ମନ୍ଦିରେ ଜଳୁଥିବ ସଦା ପ୍ରୀତିର ପ୍ରଦୀପ ହୋଇ। ତୁମେ ପରାୟିକା ତୁମର ତୁଳନା, ତୁମ ପରି କେହି ନାହିଁ। ହୃଦ ମନ୍ଦିରେ ଜଳୁଥିବ ସଦା ପ୍ରୀତିର ପ୍ରଦୀପ ହୋଇ। ନିଜାତିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପଦ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ଜଣାଇ ଏତିକି କାମନା କରିବି, ହେ ଠାକୁର ତୁମେ ସୁବାସଙ୍କର ଆତ୍ମାର ସଦ୍ଗତି କର ଏବଂ ସେ ଯେଉଁଠି ଥାଆନ୍ତୁ ଯେପରି ଥାଆନ୍ତୁ ତାଙ୍କୁ ଶାନ୍ତିରେ ରଖ ଏବଂ ତାଙ୍କ ପରିବାର ଭିତରେ ଶାନ୍ତି ଆଣିଦିଅ ଏବଂ ତାଙ୍କର ପରିବାରର ଆଗାମୀ ଦିନ ଗୁଡ଼ିକ ସ୍ୱର୍ଣ୍ଣିମ ହେଇ ଉଠୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଭାଇମାନଙ୍କୁ ଯାହା ହଉ ମୋତେ ଆମର ପ୍ରେସ୍ କ୍ଲବ୍ ଭାଇମାନେ ମୋତେ ଆସି କହିଥିଲେ ଯେ ଏମିତି ଗୋଟେ ବଡ଼ ଦୁର୍ଘଟଣା ହେଇଗଲା, ସୁବାସ ଆଉ ନାହାନ୍ତି। ମୁଁ ବି ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ 4-5 ଥର ମିଶିଛି, କଥା ହେଇଛି। ସେ ଜଣେ ସୁନାମଧନ୍ୟ ସାମ୍ବାଦିକ ଥିଲେ, ସରଳ ଲୋକ ଥିଲେ, ନିଷ୍ଠାପର ଲୋକ ଥିଲେ। ତାଙ୍କର ଆମ ସଦର ଏରିଆରେ ଭଲ ବି ନାଁ ଥିଲା, ଜଣେ ଭଲ ସାମ୍ବାଦିକ ବି ଥିଲେ। ସେ କିନ୍ତୁ ଅଳ୍ପ ବୟସରେ ଚାଲିଗଲେ। ଏଇଟା ସମସ୍ତଙ୍କୁ ଦୁଃଖ ଦେଇଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କର ପରିବାରକୁ ଭଗବାନ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତାଙ୍କ ପରିବାର କେମିତି ଆଗକୁ ବଢ଼ିବେ, ତାଙ୍କ ପିଲା ଛୁଆ କେମିତି ଆଗକୁ ବଢ଼ିବେ। ଆଉ ମୁଁ ପ୍ରେସ୍ କ୍ଲବ୍ର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାଙ୍କ ପରିବାର କେମିତି ସମାଜରେ ପ୍ରତିଷ୍ଠା ହେଇପାରିବେ, ତାଙ୍କର ଭବିଷ୍ୟତ, ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବେ, ସେ ନିଶ୍ଚିତ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ବିଶେଷ କିଛି କହୁନି। ମଣିଷ ଜୀବନ ଜନ୍ମ ମାନେ ମରିବା ନିଶ୍ଚିତ, ଏଇଟା ନିରନ୍ତ ସତ୍ୟ। କିନ୍ତୁ ସେ ଅଳ୍ପ ଦିନରେ ଚାଲିଗଲେ, ସେଇଟା ହେଉଛି ବଡ଼ ଦୁଃଖଦ ଘଟଣା, ସମସ୍ତ ମନକୁ ଆଘାତ କରିଛି। ମୁଁ ବିଶେଷ ଆଉ କିଛି କହୁନି। ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପରିବାର କେମିତି ସମାଜରେ ଚଳିବେ, ସେ ତାଙ୍କୁ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଭଗବାନ, ମୁଁ ପ୍ରାର୍ଥନା କରୁଛି ଭଗବାନ ପାଖରେ ତାଙ୍କ ପରିବାରକୁ ବଳ ଶକ୍ତି ସବୁ ଦିଅନ୍ତୁ, ସେ ସମାଜରେ ଯେମିତି ଆଜିକା ସମାଜରେ ଯେମିତି ଚାଲିପାରିବେ। ଧନ୍ୟବାଦ। बहुत बहुत साधुवाद घड़ई सार। पर पर मु जहाँ को निवेदन करी से तो वर्तमान आम मान पाखे अच्छा से दिन भी थे। से दिन जिते बड़े सुभाष नायक को कोकई ऊपर रखा जाऊला से समय से जीप नहीं आसी पहुंची गले स्मृति आज सभा आयोजित होती स्मृति सुभाष से उपस्थित समस्त सांबादिक बंधुगण और भद्रमंडल मोर नमस्कार। जन्म जमी चिरंतन सत्य, मृत्यु सेमती चिरंतन सत्य। जन्म पर आम मृत्यु हवा प्रोसेस जहाँ सार कहे, किंतु जो मैंने निजर सुबास बा बासना छाड़ दे था से चिरजीवन अमर थे, से सुबास बासना केवे मरे ना। सुभाष नायक होते से लोक जे निजर सुबास रे समस्त को सुभाषित कर सुभाष बहुत बहुत ना रही ख्याति रही। से जड़े भल सांबादिक बहुत भल लोक थे। देह जो खराब है मत समस्त सांबादिक भाई कहले देह बहुत खराब होती, मेडिकल आडमिट होती। मुझे मेडिकल देखापी से दुखित, किंतु जहाँ भी आज जहाँ भी घटना घटीगला आम तो सहीटा को फेर पारे केवे, कारण यहाँ चिरंतन सत्य। किंतु आम परिवार आत्मार केमती सद्गति कामना हम, परिवार केमती मंगल हम, से समस्त आम जहाँ भी यथासंभव चेष्टा करवा, समस्त मिसिक चेष्टा करवा। मु समस्त को अनुरोध करी समस्त परिवार को सहायक किपरि हेबे, मु समस्त से अनुरोध रक्षा करी मोर वक्तव्य रखुछि। नमस्कार।
ଯେଉଁମାନେ ଆମ ଭିତରେ ଏଠି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ନେତୃମଣ୍ଡଳୀ, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ, ପୂର୍ବତନ କର୍ପୋରେଟର, ବର୍ତ୍ତମାନ ସରପଞ୍ଚ, ବର୍ତ୍ତମାନ କର୍ପୋରେଟର, ବର୍ତ୍ତମାନ ନେତୃମଣ୍ଡଳୀ ଏବଂ ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଜି ସଦର ପ୍ରେସ୍ କ୍ଲବର ସଭାପତିତ୍ୱ କରିଥିବା ଏହି অনুষ্ঠাନର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମହାପାତ୍ର ମହୋଦୟ, ଆମର ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଲଳିତ ଦାସ ମହୋଦୟ ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ପାତ୍ର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ସଭାକୁ ପରିଚାଳନା ଶ୍ରୀଯୁକ୍ତ ଏଠି ଉପସ୍ଥିତ ଥିବା ମୋ ସାମ୍ନାରେ ଶ୍ରୀଯୁକ୍ତ ରାଜ୍ୟ ବିଜ୍ଞ ଶ୍ରୀଯୁକ୍ତ ବିଦ୍ବାସ ମହାପାତ୍ର ମହୋଦୟ ଯିଏ ଏଠି ଉପସ୍ଥିତ ଅଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି ଆଜି ଏଠି ରହିକିରି ତାଙ୍କ ସୁଖ ଦୁଃଖର ସାଥୀ ସମସ୍ତଙ୍କୁ ମୁଁ ପ୍ରଣାମ ରହୁଛି ଏବଂ ଏ ଅଞ୍ଚଳ ଏହି ସଭାକୁ ପରିଚାଳନା କରୁଥିବା ଜଣେ ବିଶିଷ୍ଟ ଅଧ୍ୟାପକ, ସାମ୍ବାଦିକ ଏବଂ ସ୍ତମ୍ଭକାର ଆଚାର୍ଯ୍ୟ ସନ୍ନ୍ୟାସୀ ପଣ୍ଡା ମହୋଦୟ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ତାଙ୍କ ବହୁମୂଲ୍ୟ ସମୟ ଏଠି ଅର୍ପଣ କରି ଉପଯୋଗ କରି ଏ ସଭାକୁ ଆଜି ରୁଦ୍ଧିମନ୍ତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ। ସୁଭାଷ ବାବୁଙ୍କ ସୂତ୍ରରେ ମୁଁ ଏତିକି କହିବି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେ ଜଣେ ସଚ୍ଚୋଟ ସାମ୍ବାଦିକ ଥିଲେ, ନିର୍ଭୀକତାର ସହିତ ସେ ସମ୍ବାଦପତ୍ର ଲେଖନୀ ପରିଚାଳନା କରୁଥିଲେ। ସତ୍ୟ ଏବଂ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବାରେ ତାଙ୍କର ମୁଁ ଯେତିକି ଖବର ନେଇଛି ସେ ସବୁବେଳେ ସତ୍ୟ ଆଉ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରୁଥିଲେ ଏବଂ ସବୁବେଳେ ସେ ସମ୍ବାଦପତ୍ର ଓ ସାମ୍ବାଦିକମାନଙ୍କର କାର୍ଯ୍ୟ ପ୍ରତି ସବୁବେଳେ ତାଙ୍କର ଅନାବିଳ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଥିଲା ଯେ କମିଟମେଣ୍ଟ ରଖି ଚାଲିଥିଲେ। ସେ ଆମ ସହିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆମେ ଯେତେବେଳେ ଲଳିତ ବାବୁଙ୍କର ମନେ ଅଛି, ଆମେ ସେତେବେଳେ ଲଳିତ ବାବୁ ତାଙ୍କୁ ନେଇକି ଯାଇଥିଲେ ଯେତେବେଳେ ଆମର ଉତ୍ତରାଖଣ୍ଡ ଆମେ ଯାଇଥିଲୁ, ସେଠି ଯାଇଥିଲୁ ତାଙ୍କୁ ସେ ଯାଇଥିଲେ ଗୁଜୁରାଟ, ଅନ୍ୟାନ୍ୟ ଜାଗାକୁ ସେ ଆମ ସାଙ୍ଗରେ ସବୁବେଳେ ଯାଆନ୍ତି ଏବଂ ସବୁ ସହିତ ସମର ସୁଖ ଦୁଃଖ ସହିତ ସେ ସବୁବେଳେ ଆମ ସହିତ ବାଣ୍ଟି ହେଇ ରହିଥାନ୍ତି। ସବୁବେଳେ ସେ ଏଇ ସାମ୍ବାଦିକ ସଂଘ ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଥାଏ ଏବଂ ସାମ୍ବାଦିକମାନଙ୍କର ସମସ୍ତ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ ସେ ସବୁବେଳେ ସିଂହ ଭଳି ସେ ଆଗେଇ ଆସନ୍ତି। ସେ କମ୍ପ୍ରମାଇଜ୍ କରିବା ଲୋକ ନୁହଁ, ମାନେ କୌଣସି ସତ୍ୟ ଆଗରେ ସେ ମୁଣ୍ଡ ନଇବା ଲୋକ ନୁହନ୍ତି। ଏଇଭଳି ତାଙ୍କର ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା ଏବଂ ସ୍ୱାଭିମାନ ଥିଲେ। ତାଙ୍କର ସେ ସ୍ୱାଭିମାନ ହିଁ ତାଙ୍କର ହେଉଛି ମୁଖ୍ୟ ପରିଚୟ। ଆମେମାନେ କେତେବେଳେ ଦେଖିନୁ ସେ ଭାଙ୍ଗି ପଡ଼ିବା। ମୁଁ ତାଙ୍କୁ ଅନ୍ତର ପକ୍ଷରେ ହରିଦ୍ୱାର ଠାଇ ଯାହା ଲକ୍ଷ୍ୟ କରିଛି, ହରିଦ୍ୱାରରେ ସେ ଯାଇଥିଲେ ମୁଁ ଲକ୍ଷ୍ୟ କରିଛି। ସେତେବେଳେ ଗୋଟେ କ'ଣ ସମସ୍ୟା ଥିଲା, ମୁଁ ତାଙ୍କୁ ପଚାରିଲି କ'ଣ ସୁଭାଷ ବାବୁ, ନା ନାହିଁ କିଛି ଆଜ୍ଞା ନାହିଁ, ଆମେ ସବୁ ଠିକ୍ ଅଛୁ, ଆପଣ ବ୍ୟସ୍ତ ବିରକ୍ତ ହେବାର କିଛି ନାହିଁ, ମୋର ସବୁ ଠିକ୍ ଅଛି। ତେଣୁ ସେ ତୁମର ମନେ ଅଛି ସେ ସବୁବେଳେ ଯେ ତାଙ୍କର ଯେଉଁ ତେଲ ଲୁଣର ଦୁନିଆ ତାକୁ ସେ ଚଳାଇବା ସହିତ ସେ ଆମର ସମ୍ବାଦପତ୍ର, ସାମ୍ବାଦିକ ଏକତା, ଏଇ ଆମ ସାମ୍ବାଦିକ ଏକତାକୁ ଜିନ୍ଦାବାଦ କରିବା ପାଇଁ ସେ ସବୁବେଳେ ତତ୍ପର ହୋଇ ଆଗୁଥାନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ତାଙ୍କର ଅବର୍ତ୍ତମାନରେ ଆମେମାନେ ଆଜି ଗଭୀର ଭାବରେ ମର୍ମାହତ ହୋଇଯାଇଛୁ ଏବଂ କଟକ ସଦର ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଶ୍ରୀଯୁକ୍ତ ମହାପାତ୍ର ଯେ ଆମର ସଭାପତି ଅଛନ୍ତି ଆଉ ଲଳିତ ବାବୁ, ଏମାନେ ସବୁ ଏକ ମନ ଐକାନ୍ତିକ ଚେଷ୍ଟା ଦ୍ୱାରା ତାଙ୍କର ଆଜି ସମସ୍ତଙ୍କୁ ଏଠି ଏକାଠି କରିପାରିଛନ୍ତି ଏବଂ ଏଇଭଳି ଗୋଟେ ଆୟୋଜନ ସ୍ମୃତିକ ଆୟୋଜନ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଆପଣ ଜାଣନ୍ତୁ ଯେ ଜୀବନଟା କ୍ଷଣିକ ଅଳିକ, କିନ୍ତୁ ଏ ଜୀବନ ଅଳିକ ହୋଇପାରେ। ଜନ୍ମ ହେଲା ମାନେ ମଣିଷକୁ ମରିବାକୁ ହେବ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟତେ ନ ତୁଷ୍ୟତି କୁର୍ମଃ। ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ମୃତ୍ୟୁରେ ତୁମେ ବ୍ୟଥିତ ହେବା ଉଚିତ ନୁହଁ, କାହିଁକିନା ପଣ୍ଡିତମାନେ ମୃତ୍ୟୁକୁ ଖାତିର କରିଦେବ। ମୃତ୍ୟୁ ଗୋଟିଏ ପ୍ରକ୍ରିୟା, ଏହା ଦିନେ ଆସିବା କଥା ହିଁ ଆସିବ। ତେଣୁ ଏଥିପାଇଁ କେହି ଭୟଭୀତ ହୁଅନ୍ତିନି ପଣ୍ଡିତମାନେ, କି ଅନୁଶୋଚନା କରନ୍ତି ନାହିଁ। ଜନ୍ମ ହେଲା ମାତ୍ରେ ମଣିଷକୁ ନିଜର ପଡ଼ିବ, କିନ୍ତୁ ଆତ୍ମା ଚିର ଅବିନଶ୍ୱର, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କେଦଗନି ଆପୋ ନ ଶୋଷୟତି ବାଲୁକଃ। ଏ ଆତ୍ମା ଅବିନଶ୍ୱର, ଏହା ତାହାକୁ ଜଳ ଓଦା କରିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, କି ବାୟୁ ତାକୁ ଶୁଖାଇ ପାରିବ ନାହିଁ। ତେଣୁ ଏଭଳି ଯେଉଁ ଆତ୍ମା, ତାଙ୍କର ଯେଉଁ ଆତ୍ମା
ଏ ଅଞ୍ଚଳ ସହିତ ଯେଉଁ ଉତ୍ତପ୍ତ ଭାବରେ ଜଡ଼ିତ ଥିଲେ, ଏ ଅଞ୍ଚଳର ଗାନ୍ଧୀ ସ୍ମୃତି ସହିତ ସେ ଜଡ଼ିତ ଥିଲେ, ଏ ଅଞ୍ଚଳର ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କ ସହିତ ଖଟିଖିଆ ମେହନତ ମଣିଷଠୁ ଆରମ୍ଭ କରି ସମସ୍ତଙ୍କ ସହିତ ସେ ସମ୍ପର୍କ ରଖି ସ୍ଥାପନ କରିଥିଲେ, ସୁସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେମାନଙ୍କ ଦାବି ପାଇଁ ରାଜ୍ୟ ଦାବି ପାଇଁ ସେ ସବୁବେଳେ ଅହର ସଂଗ୍ରାମ କରୁଥିଲେ ଏବଂ ତାଙ୍କ ଲେଖନୀ ମାଧ୍ୟମରେ ସେ କୌଣସି ଭାବରେ ତାଙ୍କ ଲେଖନୀ କ୍ଷେତ୍ରରେ ଯେ ତାଙ୍କର ରିପୋର୍ଟିଂ ବା ତାଙ୍କର ଯେଉଁ ବିବରଣୀ ଦେଉଥିଲେ ସେଥିରେ ତାଙ୍କର କାହା ପ୍ରତି ଅସୁବିଧା ନଥିଲା, ଯେ ସତ୍ୟ ଆଉ ନିର୍ଭୀକ ସମ୍ବାଦ ପରିବେଷଣ କରୁଥିଲେ। ସେଥିପାଇଁ ସେ ଆମେ ଧନ୍ୟବାଦ ଅର୍ପଣ। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କ ପରିବାର ଯେଉଁଭଳି ଭାବରେ ହୀନସ୍ଥାକୁ ଆସିଯାଇଛନ୍ତି, ଅବସ୍ଥାକୁ ଆସିଯାଇଛନ୍ତି, ଆମେ ତାଙ୍କୁ କରିବା ପାଇଁ ଦେବା ନାହିଁ। ମୁଁ ଆମର ସଦର ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲଳିତ ବାବୁଙ୍କୁ କହିବି, ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଯେ ଆମର INPR ଇନଫର୍ମେସନ୍ ମିନିଷ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବା, ଆଲୋଚନା କରିବା ଏବଂ ତାଙ୍କୁ ଦାବି କରିବା ଯେ ତାଙ୍କ ଯେତେ ମ୍ୟାକ୍ସିମମ୍ ତାଙ୍କୁ ସହାନୁଭୂତି ପାଇଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ପରିବାର ସୁରକ୍ଷା ପାଇଁ ଯେତେ ଯାହା କରାଯିବା କଥା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦାବି କରିବା, ଉପସ୍ଥାପନ କରିବା, ବାରମ୍ବାର ତାକୁ ପ୍ରସ୍ତୁତ କରିବା ସେ ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏତିକି ଆଜି ଯାଉଛି ଯେ ନିଶ୍ଚିତ ଭାବରେ ଆମେ ଲଢ଼େଇ ସଂଗ୍ରାମ ଜାରି ରଖିବୁ ଗଭର୍ଣ୍ଣମେଣ୍ଟ ସହିତ, ସରକାରଙ୍କ ସହିତ, ତାଙ୍କ ପରିବାର ପ୍ରତି କେମିତି ଯେତେ ମ୍ୟାକ୍ସିମମ୍ ସାହାଯ୍ୟ ମିଳିବା କଥା ସେମିତି ମିଳିବ। ମୁଁ ଆଜି ଏତିକି କହି ମୋର ବାଣୀକୁ ବିରାମ କରୁଛି। ଧନ୍ୟବାଦ।